ଅସହାୟଙ୍କ ପାଇଁ ରହିଛି ସରକାରଙ୍କର ମାଳମାଳ ଯୋଜନା। ତେବେ ଅସହାୟଙ୍କୁ ମିଳୁନି ଆବାସ ଘରଟିଏ, ଗୋଟିଏ ଛୋଟ କୁଡ଼ିଆ ଭିତରେ ବିତୁଛି ସାତ ପ୍ରାଣୀଙ୍କର ଜୀବନ। ତାହେଲେ ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ସେମାନଙ୍କର ସମସ୍ୟା ଏବଂ ସେ ସମସ୍ୟା ସମ୍ପର୍କରେ ସେ କାହାକୁ ଜଣାଇଛନ୍ତି ଏବଂ ତାଙ୍କ ଦୁଃଖ କିଭଳି ରହିଛି। ଆମ ପାଖରେ ରହିଛନ୍ତି ବୁଢ଼ୀ ମାଆ ରହିଛନ୍ତି। ମାଆ, ତୁମ ନାଁ କ'ଣ? ହେମ ପାତ୍ର। ନାଁ? ବିନ୍ଧୁଗିରି। ଆଚ୍ଛା, କେମିତି ରହୁଛନ୍ତି ଆପଣ? ଗୋଟିଏ ଘର ରହିଛି, କେତେ ଜଣ ରହୁଛନ୍ତି, କିଭଳି ରହୁଛନ୍ତି? ବହୁତ ଦୁଃଖରେ ରହିଛୁ ଆଉ। ହଁ, ଘର ନାହିଁ, ଦୁଆର ନାହିଁ, ଚାଳ ନାହିଁ, ଛପରା ନାହିଁ, ଛୁଇଁବାକୁ ସକେତି ନାହିଁ, ଆଉ ଭଗା ଦଦରା ଘରେ ମେଘ ବସିଲେ ଠୁଙ୍କା ହେଇକିରି ବହିକିରି ରହୁଛୁ। ଏମିତି ଅବସ୍ଥାରେ ଦୁଃଖରେ, ବହୁତ ଦୁଃଖରେ ଅଛୁ ଆଉ। କିଏ କିଏ ରହୁଛନ୍ତି ଆପଣ ଘରେ? ଦୁଇ ପୁଅ, ଝିଅ, ମୁଁ, ତା ଆଜ୍ଞା ଥିଲେ ଯେ ଆଜ୍ଞା କାଳ ହେଇଗଲେ ବି ବର୍ଷିକା ହେଲା, ଆଉ ନାତି ଯୋଡ଼େ ରହିକିରି ଏଇଠି ରଖିଛୁ, ପଢ଼ା ପାଠ କରୁଛନ୍ତି ତାଙ୍କେ, ଆଉ ଏତେ ଅନେକ ଅଛୁ ଆଉ। ହେଲେ ଆପଣଙ୍କର ତ ଘର କେତେଟା ବଖରା ରହିଛି, କିଭଳି ରହୁଛନ୍ତି? ଘର ଅଛି କି ଗୋଟିଏ ବଖରା ଘର, ତ ଗୋଟେ ବଖରା ଘର, ଛୁଆ ଭଡ଼ା ନାହିଁ, ଛୁଇଁଥିଲୁ ଯେ ସାତଶହ 800 ଟଙ୍କା ଦେଇକିରି ନଡ଼ା କିଣିକିରି ଛୁଇଁଥିଲୁ ଯେ ସବୁ ବର୍ଷାକୁ ଧୋଇ ହେଇକିରି ପଳେଇଲା, ଆଉ ପାଳ ପୁଞ୍ଜେ ପକେଇକିରି ରହିଛୁ ଆଉ। ପାଖରେ ଗୋଟେ ଝିଅ ବସିଛନ୍ତି ଇଏ ତମର? ହଁ, ପାଖରେ ଝିଅ ବସିଛି, ଝିଅକୁ କର୍ତ୍ତବ୍ୟ ହେଇପାରିଲାନି, କୁଆଡ଼େ ଦେଇପାରିଲିନି, ଝିଅ ଆଉ କୁଆଡ଼େ ଯାଇନି, ସେମିତି ଅଛି ଏକା ଘର ଆଉ। ଝିଅ ରହିଛନ୍ତି। ଆଚ୍ଛା, କ'ଣ କହିବେ ତମେ, କିଭଳି ଏଠି ରହୁଛନ୍ତି, କ'ଣ ସମସ୍ୟା ରହିଛି ଆପଣଙ୍କର? ବାପା ତ ଗଲେ ହେରି କାଳ ହେଇଗଲେ, ମା ପାଖରେ ରହିକି ସେ ଦୁଃଖରାଗ ଅଛି, ହବ କେଉଁ କରିବାକୁ? ଘର ଗୋଟେ ଘର ଦୁଆର ତ ଆଜ୍ଞା ଟିକେ କରିପାରୁନାହାନ୍ତି, କରିଦେଉନାହାନ୍ତି କିଛି ନାହିଁ, ଆମେ ଯେତେ ନ କହିଲେ ନାଇଁ କରୁଛନ୍ତି, ହେଉନି ହେଉନି ବୋଲି କହୁଛନ୍ତି, ଆମେ ସେମିତି ଅବସ୍ଥାରେ ଅଛୁ ଆଗ ଧରି ଆଉ। ଶୁଣୁଥିଲେ କେତେ ଲୋକଙ୍କୁ ଅନୁରୋଧ କଲେଣି, ତଥାପି ତାଙ୍କୁ ଘରଟିଏ ମିଳିପାରୁନି। ତେବେ ଆମ ସହିତ ରହିଛନ୍ତି ସେ ଜଣେ ଗ୍ରାମବାସୀ ରହିଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ରହିଛି ଆଜ୍ଞା, ୟାଙ୍କ ଏ ପରିବାରର କ'ଣ ସମସ୍ୟା ରହିଛି, ୟାଙ୍କର ଘର ଅବସ୍ଥା କ'ଣ ରହିଛି, ୟାଙ୍କୁ ମିଳିବା ଯୋଗ୍ୟ ନା ସେମାନେ ଯୋଗ୍ୟ ନୁହନ୍ତି? ଦେଖନ୍ତୁ, ଏମାନଙ୍କର ଜମି ନାହିଁ, ଘର ନାହିଁ, କି କୌଣସି ରୋଜଗାରକ୍ଷମ ମଧ୍ୟ ସେମାନଙ୍କର ନାହାନ୍ତି। ଗୋଟେ ଯାହାର ରୋଜଗାରକ୍ଷମ କହିବେ ସେ ହେଉଛି ଭିନ୍ନକ୍ଷମ, ତଥାପି ନିଜର ଡିହ ଖଣ୍ଡେ ଥାଇକି ମଧ୍ୟ ଅନ୍ୟ ଜଣଙ୍କର ଜାଗାରେ ଛୋଟିଆ କୁଡ଼ିଆ କରି ରହିଛନ୍ତି। କିନ୍ତୁ ଏମାନେ ବହୁତ ପ୍ରଶାସନକୁ ବହୁତ ଜଣେଇଲେଣି, କିନ୍ତୁ ପ୍ରଶାସନ ଇଙ୍ଗିତ କଲା ଭଳିଆ କହୁଛନ୍ତି ଯେ କ'ଣ ଏମାନଙ୍କର ଇଟା ଘର ଅଛି ତେଣୁକରି ଦିଆଯାଉନାହିଁ। ମାନେ ବହୁତ ପ୍ରଶାସନ ସ୍ତରକୁ କହିଲେଣି, କହିକି ନିରାଶ ହୋଇକିରି ସେ ବାଧ୍ୟ ହୋଇକିରି କୁଡ଼ିଆ ଘରଟାରେ ଅଛନ୍ତି, ବାଧ୍ୟ ହୋଇକିରି ଆଉ କ'ଣ କରିବେ ସେମାନେ? ଆମେ ତ ଦେଖୁଛୁ ସେମାନଙ୍କ ଗୋଟିଏ ବଖରା ଅଛି, ଗୋଟିଏ ବଖରା ଭିତରେ ରହୁଛନ୍ତି, ଆଉ ପକ୍କା ଘର କେଉଁଠି ଏମାନଙ୍କ ରହିଛି? ପ୍ରଶାସନଙ୍କର ଲିଷ୍ଟରେ ଅଛି ଯେ ପକ୍କା ଘର ବୋଲି, ଯାହା ଆମେ ପ୍ରଶାସନଙ୍କ ମାଧ୍ୟମରେ ଆମେ ଶୁଣୁଛୁ, ଆମେ ତ ନିଜେ ଦେଖିନୁ, ପ୍ରଶାସନ ଇଙ୍ଗିତ କଲା ଭଳିଆ କହୁଛନ୍ତି ଏମାନଙ୍କର ପକ୍କା ଘର ଅଛି, ଘରକୁ ପ୍ରଶାସନ ବୋଲି କିଏ, କାହାକୁ ଆପଣ ପ୍ରଶାସନ ବୋଲି କହୁଛନ୍ତି? ପଞ୍ଚାୟତ ସ୍ତରୀୟ କେଉଁ କର୍ମଚାରୀ କହୁଛନ୍ତି, ନା ଗାଁର କୌଣସି ନେତା କହୁଛନ୍ତି, ନା କିଏ? ପଞ୍ଚାୟତ ପ୍ରଶାସନ ସ୍ତରର ଲୋକ ଏକା କହୁଛନ୍ତି, ଆଉ କିଏ କହିବୁ? ଗାଁ ଲୋକ କିଏ ଜାଣିନାହାନ୍ତି ତାର ଘର ଅଛି କି? ତ ଏମାନଙ୍କୁ ପ୍ରକୃତରେ କ'ଣ ଏମାନଙ୍କର ଦରକାର ରହିଛି, କ'ଣ ହେବା କଥା ଏମାନେ? ଆଜ୍ଞା, ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟେ ଜାଗାଟିଏ ଦରକାର, ତଥାପି ସରକାର ଏହା ପ୍ରତି ନଜର ନାହିଁ। ଆଉ ବଡ଼ ଦୁଃଖର ବିଷୟ, ଯିଏକି ବାର୍ଦ୍ଧକ୍ୟତା ପାଇବାକୁ ଯୋଗ୍ୟ ସିଏ ପାଉନି, କିନ୍ତୁ 60 ବର୍ଷ ହୋଇନଥିବା ପିଲାଙ୍କୁ ସେମାନେ ପାଉଛନ୍ତି ବାର୍ଦ୍ଧକ୍ୟତା। ଘର ଘର ମଧ୍ୟ ଯାହାର ପକ୍କା ଘର ତ ଅଛି ସେମାନଙ୍କୁ ଇନ୍ଦିରାବାସ ଦେଉଛନ୍ତି, କିନ୍ତୁ ଏମାନଙ୍କର ଆର୍ଥିକ ପରିସ୍ଥିତି କିଛି ନାହିଁ, ଲୋକ ଜାଣୁଛନ୍ତି ସବୁ କରୁଛନ୍ତି, ତଥାପି ଏମାନଙ୍କର ଇନ୍ଦିରାବାସ ନାହିଁ। ଶୁଣୁଥିଲେ ଯେ ଥିଲା ବାଲାଙ୍କୁ ମିଳୁଛି, ନଥିଲା ବାଲାଙ୍କୁ ନାହିଁ, ଏଭଳି ନୀତିରେ ଚାଲିଛି ଏ ସରକାରଙ୍କର ନିୟମ ଚାଲିଛି, ଏବଂ ପ୍ରକୃତ ପାଇବା ଯୋଗ୍ୟ ହିତାଧିକାରୀ ରହିଛନ୍ତି ଯିଏକି ଗୋଟିଏ କୁଡ଼ିଆ ଗୋଟିଏ ଚାଳ ଛପର ଭିତରେ ସେମାନଙ୍କର ଜୀବନ ନିର୍ବାହ କରୁଛନ୍ତି, କିନ୍ତୁ ସେମାନଙ୍କୁ ଆବାସଟିଏ ମିଳିପାରୁନାହିଁ। ତେବେ ଦେଖିବାର ରହିଲା କେବେ ପ୍ରଶାସନ ନଜର ଏହି ପରିବାର ଉପରେ ପଡ଼ୁଛି ଏବଂ ଏମାନଙ୍କୁ ପକ୍କା ଘରଟିଏ ମିଳୁଛି। ବିଞ୍ଜିଗିରିରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।